ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାମୟ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମୋର ବନ୍ଧୁ, ମୋର ଆରାଧ୍ୟ ଦେବତା। ତାଙ୍କ ଚରଣରେ ଏ ଅଙ୍କିଚଣ୍ଡର ଅନନ୍ତ କୋଟି ଦଣ୍ଡବତ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ଛୋଟ ସୁନ୍ଦର କବିତା ଲେଖିଛି। ମହାପ୍ରଭୁଙ୍କ ନିକଟରେ ଏହା କିଞ୍ଚନର ତାଙ୍କ ପ୍ରତି ସମର୍ପଣ। ବର୍ତ୍ତମାନ କବିତାଟି ମୁଁ ଶୁଣାଉଛି, ଆପଣ ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ଦାରୁ ଦେବତା। ଦାରୁ ଦେବତାଙ୍କ ଦର୍ଶନ ପାଇଁ ଆସିଛି ପୁରୁଷୋତ୍ତମ। ନବ କଳେବର ଦିବସେ ଦାରୁରେ ସ୍ଥାପନ ହୋଇବେ ବ୍ରହ୍ମ। ଦାରୁ ରଙ୍ଗ କଳା ନାଲି ଚହ ଚହ ହୋଇଥିବ ଗଣ୍ଡି ସିଧା। ମୁଖ୍ୟ ଚଉଶାଖା ଅନ୍ୟ ଶାଖା ପରେ ଦେଉଣ ନଥିବେ ବାଧା। ଦାରୁ ନିକଟେ ସରିତ ତଡ଼ାଗ ଘେରିଥିବ ତିନି ଗିରି। ତିନୋଟି ବାଟର ମଝାମଝି ସ୍ଥଳୁ ଦାରୁ ହେଉଥିବ ବାରି। ବୃକ୍ଷ ସନିକଟେ ଥିବ ଉଇ ହୁଙ୍କା ଶ୍ମଶାନ ଶିବ ମନ୍ଦିର। ଡାଳେ ଖଗ ବସା ବାନ୍ଧିନ ନଥିବ ଯାହା ବିଭୁଙ୍କ ବିଚାର। ବତାସ ବିଜୁଳି ଆଘାତ ଲାଗିଣ ନଥିବ ଦାରୁର ଡାଳେ। ଦାରୁ କ୍ଷତିଗ୍ରସ୍ତ ହୋଇଣ ନଥିବ ଫଣି ଜଗିଥିବ ତଳେ। ବୃକ୍ଷ ଚଉପାଶେ ବରୁଣ ସାହାଡ଼ା ବେଲ ଗଛ ଥିବ ଘେରି। ଶଙ୍ଖ ଚକ୍ର ଚିହ୍ନ ସେଠି ହେଉଥିବ ବାରି। ନିମ୍ବ ଦାରୁ ପାଖେ ମଠ କି ମନ୍ଦିର ଅଥବା ଥିବ ଆଶ୍ରମ। ମଙ୍ଗଳ ଆରତି ସଙ୍ଗେ ଶୁଭୁଥିବ ଭକ୍ତ ମୁଖୁ ବିଭୁ ନାମ। ତେବେ ଯାଇ ଦାରୁ ଛେଦନ ହୋଇବ କଳାଶାନ୍ତଙ୍କ ପାଇଁ। ମହାପ୍ରଭୁ ବାଡ଼ ଶଗଡ଼ିରେ ଭିଡ଼ି ଦାରୁ ନେଉଥିବେ ବୋହି। ଦାରୁ ନେଉଥିବେ ବୋହି। ମହାପ୍ରଭୁଙ୍କର ଦାରୁ ବିଷୟରେ ଏହା ମୋ ମୁଣ୍ଡକୁ ଯେତିକି ଆସିଲା ସେତିକି ମୁଁ ଲେଖିଛି। ଯଦି ଏଥିରେ କିଛି ତ୍ରୁଟି ଥାଏ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ତ ମୋର ଦୋଷ ତ୍ରୁଟି ମୁଁ ମାର୍ଜନା କରିବାକୁ ଚେଷ୍ଟା କରିବି। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶଙ୍ଖଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ଯଦି ମୋର ଏ କବିତାଟି ଆପଣଙ୍କ ମନକୁ ଛୁଇଁଥାଏ, ହୃଦୟକୁ ସ୍ପର୍ଶ କରେ, ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାମୟ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମୋର ବନ୍ଧୁ, ମୋର ଆରାଧ୍ୟ ଦେବତା। ତାଙ୍କ ଚରଣରେ ଏ ଅଙ୍କିଚଣ୍ଡର ଅନନ୍ତ କୋଟି ଦଣ୍ଡବତ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଏକ ଛୋଟ ସୁନ୍ଦର କବିତା ଲେଖିଛି। ମହାପ୍ରଭୁଙ୍କ ନିକଟରେ ଏହା କିଞ୍ଚନର ତାଙ୍କ ପ୍ରତି ସମର୍ପଣ। ବର୍ତ୍ତମାନ କବିତାଟି ମୁଁ ଶୁଣାଉଛି, ଆପଣ ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି ଦାରୁ ଦେବତା। ଦାରୁ ଦେବତାଙ୍କ ଦର୍ଶନ ପାଇଁ ଆସିଛି ପୁରୁଷୋତ୍ତମ। ନବ କଳେବର ଦିବସେ ଦାରୁରେ ସ୍ଥାପନ ହୋଇବେ ବ୍ରହ୍ମ। ଦାରୁ ରଙ୍ଗ କଳା ନାଲି ଚହ ଚହ ହୋଇଥିବ ଗଣ୍ଡି ସିଧା। ମୁଖ୍ୟ ଚଉଶାଖା ଅନ୍ୟ ଶାଖା ପରେ ଦେଉଣ ନଥିବେ ବାଧା। ଦାରୁ ନିକଟେ ସରିତ ତଡ଼ାଗ ଘେରିଥିବ ତିନି ଗିରି। ତିନୋଟି ବାଟର ମଝାମଝି ସ୍ଥଳୁ ଦାରୁ ହେଉଥିବ ବାରି। ବୃକ୍ଷ ସନିକଟେ ଥିବ ଉଇ ହୁଙ୍କା ଶ୍ମଶାନ ଶିବ ମନ୍ଦିର। ଡାଳେ ଖଗ ବସା ବାନ୍ଧିନ ନଥିବ ଯାହା ବିଭୁଙ୍କ ବିଚାର। ବତାସ ବିଜୁଳି ଆଘାତ ଲାଗିଣ ନଥିବ ଦାରୁର ଡାଳେ। ଦାରୁ କ୍ଷତିଗ୍ରସ୍ତ ହୋଇଣ ନଥିବ ଫଣି ଜଗିଥିବ ତଳେ। ବୃକ୍ଷ ଚଉପାଶେ ବରୁଣ ସାହାଡ଼ା ବେଲ ଗଛ ଥିବ ଘେରି। ଶଙ୍ଖ ଚକ୍ର ଚିହ୍ନ ସେଠି ହେଉଥିବ ବାରି। ନିମ୍ବ ଦାରୁ ପାଖେ ମଠ କି ମନ୍ଦିର ଅଥବା ଥିବ ଆଶ୍ରମ। ମଙ୍ଗଳ ଆରତି ସଙ୍ଗେ ଶୁଭୁଥିବ
ଭକ୍ତ ମୁଖୁ ବିଭୁ ନାମ। ତେବେ ଯାଇ ଦାରୁ ଛେଦନ ହୋଇବ କଳାଶାନ୍ତଙ୍କ ପାଇଁ। ମହାପ୍ରଭୁ ବାଡ଼ ଶଗଡ଼ିରେ ଭିଡ଼ି ଦାରୁ ନେଉଥିବେ ବୋହି, ଦାରୁ ନେଉଥିବେ ବୋହି। ମହାପ୍ରଭୁଙ୍କର ଦାରୁ ବିଷୟରେ ଏହା ମୋ ମୁଣ୍ଡକୁ ଯେତିକି ଆସିଲା ସେତିକି ମୁଁ ଲେଖିଛି। ଯଦି ଏଥିରେ କିଛି ତ୍ରୁଟି ଥାଏ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ତ ମୋର ଦୋଷ ତ୍ରୁଟି ମୁଁ ମାର୍ଜନା କରିବାକୁ ଚେଷ୍ଟା କରିବି। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶଙ୍ଖଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ଯଦି ମୋର ଏ କବିତାଟି ଆପଣଙ୍କ ମନକୁ ଛୁଇଁଥାଏ, ହୃଦୟକୁ ସ୍ପର୍ଶ କରେ, ତ ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।